ମାନେଶ୍ୱର ପାଖ ଚୁଚୁମୁରା ବ୍ଲକ ଅନ୍ତର୍ଗତ ଝାଙ୍କରପାଲିଠାରେ ଆଜି ଝାଙ୍କରପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ଓ ଝାଙ୍କରପାଲି ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଗ୍ରାମରେ ଏକ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ହୋଇଥିବା ବେଳେ ଏହି ଅବସରରେ ଯୁବକ ସଂଘର କର୍ମକର୍ତ୍ତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗ୍ରାମର ବିଭିନ୍ନ ପ୍ରଜାତିର ଗଛ ଯଥା ଜାମୁ ଶାଗୁଆନ କୃଷ୍ଣଚୂଡ଼ା ଶିଶୁ ଭଳି ଚାରାରୋପଣ କରାଯାଇଛି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶ୍ୱଙ୍କ ରିପୋର୍ଟ AKN News।